ଆଜି ମହାନବମୀ। ନବମୀ ତ ହେଇଗଲାଣି ସନ୍ଧ୍ୟା 6ଟାରୁ ବୋଧେ। ଷଡ଼ଯନ୍ତ୍ର କେମିତି ହେଉଛି ଦେଖନ୍ତୁ। ଏବେ ବି ସେ ଲୋକ ମୋତେ ପଇସା ପଠେଇ ଚାଲିଛି। ସଚ୍ଚମାର ଭାଇ ଏପଟେ ବିଲ୍ଡର ବି ଦେଇଛି। ଏସବୁ ରାଜନୀତି କୁହାଯିବ ବା କ'ଣ କୁହାଯିବ? ଦୁଃଖ ଲାଗୁଛି ଜଣକୁ ଜଣେ ଭଦ୍ର ବିଧାୟକଙ୍କୁ ଫସାଇବା ପାଇଁ କେତେ ପ୍ରକାର ଚକ୍ରାନ୍ତ କରାଯାଇପାରେ। ମୁଁ ଚାହୁଁଛି ତୁମେମାନେ କେସ୍ କର। ସତ୍ୟ ତ ପଦାକୁ ଆସିବା ଦରକାର ନା। ତମ ବିଜେଡ଼ିର ଚାମଚା କେମିତି କାଳେ ଆଗକୁ ପଳେଇବେ ବିଧାୟକ ସଞ୍ଜୟ, କାଳେ ବିଜେପିର ନିକଟତର ରହିଯିବେ ସଞ୍ଜୟ, ସବୁ ସତ୍ୟ ଘଟଣା ପଦାକୁ ପଳେଇ ଆସିବ। ଆଜ୍ଞା ମୁଁ ସବୁ ଜାଣିଛି। କେତେ ବାଟ ଯାଏ ଆପଣ ମୋତେ ବାଛନ୍ତି ନେବେ? ଗୋଟିଏ ଛୋଟିଆ କେସ୍ ଆଜ୍ଞା, ମୋ ବାପା ମାଛ ବେପାରୀ ନୁହଁ। ଆପଣ କାହିଁକି ସେ ଜିନିଷଟାକୁ ସତ୍ୟ ପ୍ରମାଣିତ କଲେ? ଦୁଇଟା ମିଥ୍ୟା ସାକ୍ଷୀ ବଦଳରେ ସାକ୍ଷୀ ଦେବା ମୁଁ ବନ୍ଦ କରୁନି, ମାରି ଚାଲିଛି। କିନ୍ତୁ ଯେତୋଟି କେସ୍ରେ ମୁଁ ସାକ୍ଷୀ ମାରିଛି, କୌଣସି କେସ୍ ବିଷୟରେ ମୋର ଧାରଣା ନାହିଁ। ସେମ୍ ଜିନିଷ ଘଟୁଛି, ଯାହା ପାଇଁ ଏ ସରକାର ବଦନାମ ହେବାକୁ ଲାଗୁଛି। ସତ୍ୟ ଘଟଣା ପୋଲିସ ଭାଇମାନେ କରିବା ଆବଶ୍ୟକ। ଆପଣମାନଙ୍କ ହାତରେ ସବୁକିଛି। କହିବା କ'ଣ କହିବି? ତ ସମସ୍ତେ ବିକ୍ରି ହେଇଯାଉଛନ୍ତି। ଏଠି ପୋଲିସ ଡିପାର୍ଟମେଣ୍ଟ ବିକ୍ରି ହେଇଯାଉଛି, ମୋହନ ମାଝୀ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଇଟା ବି ମାନ୍ୟବର ପରିବର୍ତ୍ତନ ମାନନୀୟ ହେଇଗଲାଣି। ବହୁତ ସୁନ୍ଦର ଲାଗୁଛି। ଭାଇମାନେ ପ୍ଲିଜ୍, ମୋର ଓଡ଼ିଶାବାସୀ ସମସ୍ତେ ଶୁଣନ୍ତୁ। ମୋ ଜୀବନକୁ ଛୋଟିଆ କେସ୍ ମୋ ଜୀବନକୁ ପୁରା ପରିବର୍ତ୍ତନ କରିଦିଏ। ସେବେଠାରୁ ମୋ ଜୀବନ ଶୈଳୀ ପୁରା ବଦଳି ଯାଇଥିଲା। ମୁଁ ଆଉ ଚିନ୍ତା ବି କରିନଥିଲି ପଛକୁ, କାରଣ ମୋ ବାପାକୁ ନ୍ୟାୟ ଦେବି। ବର୍ତ୍ତମାନ ଭଗବାନଙ୍କର ଶେଷ ସମୟ କହିଲେ ଅତ୍ୟୁକ୍ତି ହେବନି। ଏକଥା ବାହାରକୁ ଆସିଲା ପରେ ଚେଷ୍ଟା ବି କରିବି ମୋ ବାପାଙ୍କୁ ମାରିଦେବା ପାଇଁ। କିନ୍ତୁ ଯେଉଁ କେସ୍ ହେଇଥିଲା ମୋ ବାବାଙ୍କ ନାଁରେ 2018 ମସିହାରେ, ମୋ ବାବା ମାଛ ବେପାରୀ ନୁହନ୍ତି। କାହିଁକି ମୋତେ ନ୍ୟାୟ ନ ଦେଇକି ମୋତେ ଖରାପ ରାସ୍ତାକୁ ଠେଲି ଦିଆଗଲା? ମୁଁ ବିଜେପି ସରକାର ନୁହଁ, ବିଜେପିର, RSSର, ହିନ୍ଦୁ ଧର୍ମର ଯେତେ ପ୍ରକାର ଜିନିଷ ଆପଣ କହିବେ, ଯେଉଁମାନେ ବିଜେପିକୁ ଭୋଟ୍ ଦେଇଛନ୍ତି, ତାଙ୍କ ପାଖରେ ମୁଁ ଋଣୀ। ତାଙ୍କ ପାଦକୁ ମୁଁ ଏଇଠି ମୁଣ୍ଡିଆ ମାରିବା ପାଇଁ ବି ପଛେଇବି ନାହିଁ। ସେଭଳିଆ ମୋ ପାଇଁ କରିଛନ୍ତି ଆପଣ। ସରକାର ପରିବର୍ତ୍ତନ ହେଲାନି, ମୋ ବାବାଙ୍କର ମୃତ୍ୟୁ ପୂର୍ବରୁ ମୋ ବାବାଙ୍କୁ ନ୍ୟାୟ ଦେଇପାରିବେ। ମୋ ବାବା ଜାଣିପାରିବେ ଯେ ସତ୍ୟ ଆଉ ମିଥ୍ୟା କ'ଣ ଥିଲା। ଜୟ ଜଗନ୍ନାଥ। ବହୁତ ପାଖରେ ଏକ ନୂଆ ରିଏଲ୍ରେ ଘଟିଥିବା ଘଟଣାକୁ ନେଇକି ନିଶ୍ଚୟ ରୂପରେ ମୁଁ ଏକ ବହି ଲେଖିବି। ଯେଉଁଠି ନା ଥାଏ ଦଣ୍ଡ ତ ପାଇବି, କାରଣ ମୁଁ ଯେଉଁ କର୍ମ କରିଛି ଯଦି ମୁଁ ଦଣ୍ଡ ନ ପାଇବି ତ ଅନ୍ୟମାନେ ସେପରି ସାହାଯ୍ୟ କରିବେ। ମୋତେ ବହୁତ କଠିନରୁ କଠିନ ଦଣ୍ଡ ଦିଆଯାଉ। ଯଦି ମୋତେ ଫାଶୀ ବି ଦିଆଯାଏ, ଏଥିପାଇଁ ମୁଁ ପଛଘୁଞ୍ଚା ଦେବିନି, କାରଣ ମୋ ବାପାଙ୍କୁ ନ୍ୟାୟ ମିଳିଗଲା।
ସମସ୍ତେ ଭାବିବେନି ଯେ ମୁଁ କିଛି ଫାଶୀ ଦେଲା ଭଳିଆ କାମ କରିଛି, କିନ୍ତୁ ଭୁଲ ବାଟ ଆପଣେଇଥିଲି। କାରଣ ମୋତେ କିଛି ଜନତାଙ୍କ ଆଗରେ ବା ମୋତେ ବୁଝି ନଥିବା ଲୋକଙ୍କ ଆଗରେ ଦେଖେଇବାର ଅଛି ଯେ ନାଇଁ ମୁଁ କ'ଣ ପାଇଁ ସବୁ ଭୁଲ କରିଥିଲି। ଏବଂ ଯେଉଁମାନେ ଏସବୁ ଜିନିଷ ଦେଇଛନ୍ତି ସେମାନେ ବି ଗୋଟେ ଗୋଟେ ଦୋଷୀ, କାରଣ ସେମାନେ ମୁଁ ତାଙ୍କଠାରୁ ଜବରଦସ୍ତି ଛଡ଼େଇ ଆଣିକି ତାଙ୍କ ଘରେ ବସିକି ଅଜାଣତରେ ତାଙ୍କୁ ଉଠେଇ ଆଣି ସେମାନେ ଦେଇଛନ୍ତି। ଆଉ ମୁଁ ସମସ୍ତଙ୍କଠୁ ଆକାଉଣ୍ଟ ଆଣିଛି। ୟେସ୍, ସୁଝିବି। ମୋତେ ଯଦି ସୁଯୋଗ ମିଳିଲା କେବେ ଏସବୁ ଉପରେ ମୁଁ ସୁଝିପାରିବି, କିନ୍ତୁ ମୋତେ ଶାନ୍ତି ଏବଂ ଶ୍ରଦ୍ଧାର ସହିତ ସମୟ ଆବଶ୍ୟକ। କିନ୍ତୁ ଆପଣମାନେ ଆଉ କେବେ ଭୁଲ କରିବେନି। ମୁଁ ସମସ୍ତଙ୍କୁ କହିବି କେହି ମଧ୍ୟ ଏସବୁ ଜିନିଷ ଭୁଲ କରିବେନି। ଲାଞ୍ଚ କାହାକୁ ଦେଇକି ଆପଣମାନେ ଆଗକୁ ଯାଇପାରିବେନି। ବରଂ ଆପଣଙ୍କ ପାଇଁ ଭଗବାନ ଯାହା ରଖିଛନ୍ତି ସେଇଟା ମାନେ ସବୁଠାରୁ ଭଲ। ଆପଣ ମାନେ ସମସ୍ତଙ୍କୁ ଅନୁରୋଧ, ପିଲାମାନଙ୍କୁ ମଣିଷ କରନ୍ତୁ। ସମସ୍ତ ବ୍ୟବସାୟୀଙ୍କୁ ଅନୁରୋଧ, ଆପଣମାନେ ସଠିକ୍ ରୂପରେ କାମ କରନ୍ତୁ। କୌଣସି ଲାଞ୍ଚ ଦେଇକି ଆପଣମାନେ ଆଗକୁ ଯିବା ପାଇଁ ଚିନ୍ତା କରନ୍ତୁ। ଆଉ ଥରେ ମୁଁ କହିଲି ଆପଣଙ୍କୁ ଜୟ ଶ୍ରୀରାମ।